ପାର୍କର ଘାସ ବାଗିଚାରେ ଟିକେ ଖୋଲା ଦେହରେ ଘୋଷା ଘଷି ହେଇଯିବା। ପ୍ରୀତା ୟେସ୍ ମାଇ ନେମ୍ ଇଜ୍ ପ୍ରୀତା। ମୁଁ ଏମିତି ଗୋଟେ ଆଇଟମ୍ ସବୁବେଳେ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହେଁ, ଏଲିମେଣ୍ଟ ନମ୍ବର 1। ଦେଖ ପ୍ରୀତା ଭାଗ ଦଉଛି ମୁଁ ତ ଭାଗ ଦଉଛି ଛାଡ଼ିଦିଅ। ତମେ ଛାଡ଼ିଦିଅ। ମୁଁ ବି ତ ଗୋଡ଼ ତଳେ ପଡୁଛି। ମୋତେ ମୋ କାମ କରିବାକୁ ଦିଅ। Solve